ଗଲା କିଛି ମାସ ହେଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ବର୍ଷା ହୋଇନଥିବାରୁ ଇହାଦେ ମଡ଼ି ସ୍ଥିତି ଦେଖା ଦେଇଛେ। ବର୍ଷା ଅଭାବନୁ ଇହାଦେ ଧାନ ଆର୍ ଅଲଗା ଫସଲ ଉଜୁଡ଼ି ଯାଇଛେ। ଟିଟିଲାଗଡ଼ ଏରିଆକେ ମଡ଼ି ଘୋଷଣା କରବାର ଦାବି ନେଇ ଭିନ୍ ଭିନ୍ ସଂଗଠନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମୟରେ ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହୋଇଥିଲା। ବିକ୍ଷୋଭକାରୀମାନେ ଟିଟିଲାଗଡ଼ ଡାକ ବଙ୍ଗଲା ଠାନୁ ଗୋଟିଏ ରେଲିଥି ବାହାରି କରି ସବ୍ କଲେକ୍ଟର ଅଫିସ୍କେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ କରବାର ସାଙ୍ଗେ ସବ୍ କଲେକ୍ଟରକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେଇଥିଲେ। ତ ଆମର କହିବାର କଥା ହେଲା ଯେ ତିନିଟା କୃଷି ଆଇନ ଯେନ୍ ଅଛେ ଚାଷୀ ଭିତରେ କୃଷି ଆଇନ ତାକେ ବି ପ୍ରତ୍ୟାହାର କରୁନ୍, ତାର ସହିତ MSP ର ଆଇନଗତ ମାନ୍ୟତା ଆମକେ ଦଉନ୍। ଏଇଟା ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆମେ ଦଉଛୁଁ, ଆଉ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ମହାମହିମ ରାଜ୍ୟପାଳଙ୍କୁ ଯେ ସେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରକେ ସେ ପରାମର୍ଶ ଦେବେ, ପ୍ରବର୍ତ୍ତାଇବେ ଯେ ଆମର ଯେନ୍ ଦାବି ଗୁଡ଼ିକ ସେମାନେ ପୂରଣ କରିବେ। ଗଲା କିଛି ମାସ ହେଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ବର୍ଷା ହୋଇନଥିବାରୁ ଇହାଦେ ମଡ଼ି ସ୍ଥିତି ଦେଖା ଦେଇଛେ। ବର୍ଷା ଅଭାବନୁ ଇହାଦେ ଧାନ ଆର୍ ଅଲଗା ଫସଲ ଉଜୁଡ଼ି ଯାଇଛେ। ଟିଟିଲାଗଡ଼ ଏରିଆକେ ମଡ଼ି ଘୋଷଣା କରବାର ଦାବି ନେଇ ଭିନ୍ ଭିନ୍ ସଂଗଠନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମୟରେ ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହୋଇଥିଲା। ବିକ୍ଷୋଭକାରୀମାନେ ଟିଟିଲାଗଡ଼ ଡାକ ବଙ୍ଗଲା ଠାନୁ ଗୋଟିଏ ରେଲିଥି ବାହାରି କରି ସବ୍ କଲେକ୍ଟର ଅଫିସ୍କେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ କରବାର ସାଙ୍ଗେ ସବ୍ କଲେକ୍ଟରକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେଇଥିଲେ। ତ ଆମର କହିବାର କଥା ହେଲା ଯେ ତିନିଟା କୃଷି ଆଇନ ଯେନ୍ ଅଛେ ଚାଷୀ ଭିତରେ କୃଷି ଆଇନ ତାକେ ବି ପ୍ରତ୍ୟାହାର କରୁନ୍, ତାର ସହିତ MSP ର ଆଇନଗତ ମାନ୍ୟତା ଆମକେ ଦଉନ୍। ଏଇଟା ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆମେ ଦଉଛୁଁ, ଆଉ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ମହାମହିମ ରାଜ୍ୟପାଳଙ୍କୁ ଯେ ସେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରକେ ସେ ପରାମର୍ଶ ଦେବେ, ପ୍ରବର୍ତ୍ତାଇବେ ଯେ ଆମର ଯେନ୍ ଦାବି ଗୁଡ଼ିକ ସେମାନେ ପୂରଣ କରିବେ।